ନା ବିଜେଡି ଡୁବିଗଲା, କିନ୍ତୁ ସେଇ ଲୋକଙ୍କୁ ମୁଁ କହୁଛି, ମନେ ରଖିଥାନ୍ତୁ ଆପଣମାନେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁଣ୍ଡଟା ତମ ଭଳିଆ ଲୋକଙ୍କର ଆସ୍ଥା ଫଟି ମୁଣ୍ଡ ନୁହଁ କି ଗଞ୍ଜଡ଼ ମୁଣ୍ଡ ନୁହଁ। ଆରେ ସେ ରାଜନୀତିରେ ବଢିଛି, ତା ରକ୍ତଟା ରାଜନୀତି, ବୁଝିଲ? ଓଡ଼ିଶାକୁ ଯଦି ରାଜନୀତି କିଏ ଶିଖେଇଥାନ୍ତି, ବିଜୁ ପଟ୍ଟନାୟକ ଶିଖେଇଥିଲେ। ବିଜୁ ପଟ୍ଟନାୟକଙ୍କ ପରେ ନବୀନ ବାବୁ ବି ଶିଖେଇଛନ୍ତି। ଆରେ ମନେ ରଖ, ବିଜେଡି ଦଳରେ ଯୋଉ ଚୋର ଟାଉଟର ନେତା ଥିଲେ, ତାକୁ ନବୀନ ବାବୁ ଏବେଠୁ ୱାଶ କରି ସାରିଲେଣି। ନୂଆ ମୁଖ୍ୟମନ୍ତ୍ରୀ କିଏ ହବ ସେତେବେଳେ ଆଜ୍ଞା ଦେଖାଯିବ। ତମ ସହିତ ମୋର ଚ୍ୟାଲେଞ୍ଜ ରହିଲା 5 ବର୍ଷ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ନୂଆ ସରକାର ଆମର ଓଡ଼ିଶାରେ ଶାସନ କରୁଛନ୍ତି, ସେ ପର୍ଯ୍ୟନ୍ତ ମୁଁ ନବୀନ ପଟ୍ଟନାୟକଙ୍କର ଗୁଣଗାନ କରିବି। ଆରେ ଭାଇ, ହୁଏତ ମୁଁ ଛୋଟିଆ ଚାକିରିଟେ କରିଥାଇପାରେ, କିନ୍ତୁ ମୋ ଖାତିର ଆଉ ତମମାନଙ୍କ ଖାତିର ପଚାର ଏ ସୋସିଆଲ ମିଡିଆ ମୋର ମା ଭଉଣୀ ଭାଇମାନଙ୍କୁ, ସେମାନେ କହିବେ ମୋ ଚରିତ୍ର କଣ। ଆରେ ତମେ ତ ଭୁକିବ। ଯେତେବେଳେ ସିଂହ ଯେତେବେଳେ ଜଙ୍ଗଲରୁ ଚାଲିଯାଏ, ହଜାରେ ବିଲୁଆ ଭୁକନ୍ତି। ଆରେ ତମେ ମାନେ ସେଇ ବିଲୁଆ, ସେଇ ଘାଇଲା ସିଂହ ପୁଣି ଆସିବ 2029 ମସିହାରେ, ଅପେକ୍ଷା କର। ଜୟ ଜଗନ୍ନାଥ। ଯୋଉ ଲୋକ ଯୋଉମାନେ ବି କମେଣ୍ଟରେ ଲେଖୁଛ ମୁଁ ନବୀନ ପଟ୍ଟନାୟକର କୁକୁର, ହଁ ଆଜ୍ଞା, ମୁଁ ନବୀନ ପଟ୍ଟନାୟକର କୁକୁର ସତ, ତମ ଭଳିଆ ସ୍ୱାର୍ଥପର ନୁହଁ ତ। ସ୍ୱାର୍ଥ ଯୋଉଠି ପାଇଲେ ତମେ ତାକୁ ବାପା ଭିଣେଇ ବି ଡାକିପାର, କିନ୍ତୁ ଆମେ ନିସ୍ୱାର୍ଥପରରେ ଦଳ ପାଇଁ କାମ କରିଛୁ ଆଉ ଦଳ ପାଇଁ କାମ କରିବୁ। ଆଉ ନବୀନ ପଟ୍ଟନାୟକ ବିଷୟରେ 25 ବର୍ଷ, ମାନେ 5 ବର୍ଷ ଯାକ ଆମେ ଏମିତି ନବୀନ ବିଷୟରେ ମୁଁ ଭିଡିଓ କରି ଚାଲିବି, ଆଉ ଦେଖିବେ 2029 ମସିହାରେ କିଏ ହଉଛନ୍ତି ଆମ ଓଡ଼ିଶାର ସିଏମ୍। ଆହୁରି ଗୋଟେ କଥା କହୁଛି, ମନେ ରଖିଥାନ୍ତୁ, 25 ବର୍ଷ ଭିତରେ ଆପଣ କଣ ନବୀନର କୁକୁର ନଥିଲେ? ଯୋଉମାନେ କମେଣ୍ଟ ଲେଖିଛ, ମତେ ପଚାରିଛ, ଆପଣମାନେ ବି କୁକୁର ଥିଲେ, ଆପଣଙ୍କ ପରିବାର ଲୋକ ବି ନବୀନର କୁକୁର ଥିଲେ। କିନ୍ତୁ ଆଜି ସ୍ୱାର୍ଥ ହାସଲ ହେଇଗଲା ବୋଲି ଆଜି ନବୀନକୁ ଖୋପାଡ଼ି ଦେଇ ତୁମେମାନେ କହୁଛ ନା କଣ ମୁଁ ହଉଛି ନବୀନ ପଟ୍ଟନାୟକର କୁକୁର। ଠିକ ଅଛି, ଆମେ ନବୀନ ପଟ୍ଟନାୟକର କୁକୁର, କିନ୍ତୁ ତମ ଭଳିଆ ନୁହେଁ ଆମେ ସ୍ୱାର୍ଥପର। ଆହୁରି ଗୋଟେ କଥା, ମହାଭାରତରେ କର୍ଣ୍ଣ ବୋଲିକି କିଏ ଜଣେ ଥିଲା ଆପଣ ଜାଣିଛନ୍ତି। କିନ୍ତୁ କଳି ଯୁଗରେ ସମସ୍ତେ ଯୋଉମାନେ ଖରାପ ଭାଷା ଲେଖିଛ ମୋ ଭିଡିଓରେ, ମୋ କମେଣ୍ଟ ଦେଇଛ, ତମେ ମାନେ ଗୋଟେ ଗୋଟେ କର୍ଣ୍ଣ। ଅଯଥା ତୁମେ ହଉଛ ଜାରଜ ସନ୍ତାନ ନୁହେଁ ତୁମେ। ପ୍ରବାସୀ ଓଡ଼ିଆ ଆସରେ ମାଡି, ଆଉ ଯିବ ନାହିଁ ଦାଦନ ଖଟି। ଆରେ ଭାଇ, ଓଡିଶାରେ ପରା ଚାକିରି ଅଛି। ବାଙ୍ଗଲୋର, ହାଇଦ୍ରାବାଦ, ଚେନ୍ନାଇ ଚାକିରି ଦବ ଆମକୁ ଆମ ସେ ନରେନ୍ଦ୍ର ଭାଇ। ଆରେ କେରଳରେ ଥିଲେ ରେଳରେ ଆସ, ଏଠି ପରା ଧୂପ ଫ୍ୟାକ୍ଟ୍ରି କି ସିଗାରେଟ ଫ୍ୟାକ୍ଟ୍ରି ଗଣ୍ଡାକୁ ଗଣ୍ଡା, ଦରମା ଦେବେ ଆମକୁ ବୈଜନ୍ତୀ ପଣ୍ଡା। ଆପଣ ମାନେ ଖୁସି ତ? ଆମେ ବହୁତ ଖୁସି, ଧନ୍ୟବାଦ। ପ୍ରବାସୀ ନିଜ ମା ଭଉଣୀ ପାଇଁ ଯଦି ତମେ ବାଘ ହେଇପାରୁଛ, ପରର ମା ଭଉଣୀ ପାଇଁ ବି ତମେ ସିଂହ ହବା ଦରକାର। କୁକୁରର ପ୍ରକୃତି ଦେଖେଇବା ଦରକାର ନାହିଁ। କାଇଁ ନିଜ ମା ଭଉଣୀ ଭାଇ ନିଜର, ପର ମା ଭଉଣୀ କ'ଣ ପର ହେଲେ ବୋଲି କ'ଣ ଅନ୍ତରରେ ତମର ନାହିଁ ତୁମ ତାଙ୍କ ପ୍ରତି ନିଜର ଗୋଟେ ଖରାପ କମେଣ୍ଟ, ଖରାପ ଆକ୍ସେପ୍ଟ ଦବା କେତେ ଦୂର ଠିକ, ଚିନ୍ତା କର ନିଜେ। ତମ ମା ଭଉଣୀ ଭାଇ ଯଦି ଏମିତି ପାଇଁ ଯଦି ତମେ ବାଘ ହେଇପାରୁଛ, ପରର ମା ଭଉଣୀ ପାଇଁ ବି ତମେ ସିଂହ ହବା ଦରକାର। କୁକୁରର ଦରକାର ନାହିଁ। କାଇଁ ନିଜ ମା ଭଉଣୀ ଭାଇ ନିଜର, ପର ମା ଭଉଣୀ କ'ଣ ପର ହେଲେ ବୋଲି କ'ଣ ଅନ୍ତରରେ ତମର ନାହିଁ ତୁମ ତାଙ୍କ ପ୍ରତି ନିଜର ଗୋଟେ ଝିଅଟେ ଯଦି ଗୋଟେ ଭିଡିଓ ବନଉଛି, ତାକୁ ଖରାପ କମେଣ୍ଟ, ଖରାପ ଆକ୍ସେପ୍ଟ ଦବା କେତେ ଦୂର ଠିକ, ଚିନ୍ତା କର ନିଜେ। ତମ ମା ଭଉଣୀ ଭାଇ ଯଦି ଏମିତି ଯିଏ କମେଣ୍ଟ କରେ, ତମକୁ କେମିତି ଲାଗିବ? କାହିଁକିନା ଏଥିରୁ ଜଣାପଡ଼େ, ଯେଉଁମାନେ ଅନ୍ୟର ମା ଭଉଣୀ ଭାଇମାନଙ୍କୁ ବେସମ୍ମାନ କରନ୍ତି, ତା ନିଜ ଭଉଣୀ ପାଖରେ ବି ସେ ବାସର ରାତି ବି କରିପାରିବ, ତା ନିଜ ମା ପାଖରେ ବି ଫୋର୍ଥ ନାଇଟ୍ କରିପାରିବ। ସେଥିପାଇଁ ଅନ୍ୟ ମା ଭଉଣୀଙ୍କୁ ସେ ଖରାପ କମେଣ୍ଟ କରନ୍ତି, ଖରାପ ଏଥିରେ ରୋଷ୍ଟ କରନ୍ତି। ଧନ୍ୟବାଦ। ଯୋଉ ଲୋକମାନେ କହୁନାହାନ୍ତି ନା ବିଜେଡି ଡୁବିଗଲା, ଯୋଉ ପ୍ରବାସୀ ବଡ ଦାଣ୍ଡେ ନନ୍ଦିଘୋଷ ଯାଏ ମାଡି ମାଡି, ବଳରାମ ପଚାରୁଛନ୍ତି କହ୍ନେଇ ମୋର ନବୀନ କାହିଁ କାହିଁ। ଆଜି ସେଇ ଜଗନ୍ନାଥଙ୍କୁ ଆଜି ପ୍ରାର୍ଥନା କରୁଛି, ହେ ମହାପ୍ରଭୁ କାଳିଆ ସାଆନ୍ତ, ହେ ଜଗନ୍ନାଥ, 2029 ମସିହାକୁ ଏଇ ନବୀନ ବାବୁଙ୍କୁ ଦୀର୍ଘାୟୁଷ କରି ରଖିଥିବେ ଆଜ୍ଞା। 4 କୋଟି ଓଡ଼ିଶାବାସୀ ମାନେ ଆଜି ନବୀନ ବାବୁକୁ ଝୁରୁଛନ୍ତି ଆଉ ଚିନ୍ତା କରୁଛନ୍ତି। ହେ ବଳିଆର ଭୁଜ, ହେ ଜଗନ୍ନାଥ, ଆପଣଙ୍କୁ ଏ ଅଧମର ଡାକ, ଏ ଅଧମର ଦୁଃଖ ଶୁଣି ପାରୁଥିବେ ଯଦି ଆପଣ ଏ ନବୀନ ବାବୁଙ୍କୁ ଏଇ 5 ବର୍ଷ ଆରୋଗ୍ୟରେ ବଞ୍ଚନ୍ତୁ ଆଉ ଆମ ଓଡ଼ିଶାର ସିଏମ୍ ହୁଅନ୍ତୁ। ଜୟ ଜଗନ୍ନାଥ। ବଡ଼ଦାଣ୍ଡ ଧନ୍ୟ ଧନ୍ୟ ଏ ରାଜନୀତି, ବିଜେପି ଲକ୍ଷ୍ମୀଙ୍କୁ ଦେଲା ଯେ ଠକି, ଲକ୍ଷ୍ମୀଙ୍କର ଅନ୍ୟ ନାମ ପଦ୍ମା। ଆଜ୍ଞା, ଓଡ଼ିଶାବାସୀ ମାନେ ବହୁତ ଚିନ୍ତିତ ଅଛନ୍ତି ଆଜ୍ଞା। ଯୋଉଟା କି ଲକ୍ଷ୍ମୀ ବସକୁ ଗେରୁଆ କଲର ଦିଆଗଲା ଆଉ ଲକ୍ଷ୍ମୀ ବସକୁ ମୁଖ୍ୟମନ୍ତ୍ରୀ ବସ କୁହାଗଲା। ତାପରେ ବି ଲୋକ ଚିନ୍ତା କରୁଛନ୍ତି ଯୋଉ ମୋ ବସଟା ଅଛି ତା ନାଁ କଣ ଦିଆହବ ଆଉ ତାର କଲର କଣ ଦିଆହବ। ଆଜ୍ଞା, ସେ କଥାଟା ମୁଁ ଜାଣିଛି ମାନ୍ୟବର, ତାର କଲର ସେଇ ଗେରୁଆ କଲର ଦିଆହବ। ମୋ ବସକୁ ଚେଞ୍ଜ କରି ଉପମୁଖ୍ୟମନ୍ତ୍ରୀ ବସ ନାମରେ ଘୋଷଣା କରାଯିବ। ଆର କଥା ମୁଁ ଆପଣମାନଙ୍କୁ ସତ କଥା ଆଜ୍ଞା କହୁଛି। ଆହୁରି ଗୋଟେ କଥା ମୁଁ ଆମର ସରକାରଙ୍କୁ କହୁଛି ଆଜ୍ଞା, ସେ ନବୀନ ବସରେ ଆପଣ ଯୋଉ କଲରଟା ଚେଞ୍ଜ କଲେ କଣ ପାଇଁ କରୁଥିଲେ? ତ ପର ଜିନିଷ, ବିଜେଡି ଜିନିଷ। ଆପଣ କଲର ଚେଞ୍ଜ କରିଦେଲେ, ନାଁ ଚେଞ୍ଜ କରିଦେଲେ, ବୋଲା ସେ ବସଟାକୁ ଚେଞ୍ଜ କରି ଟ୍ରେନ ନହେଲେ ଟ୍ରାମ ନହେଲେ ଉଡ଼ାଜାହାଜର ବ୍ୟବସ୍ଥା କରିଥାନ୍ତେ, ଲୋକ ରାଜ୍ୟ ରାଜ୍ୟ ବୁଲିଥାନ୍ତେ। ତାପରେ ଆମେ ଜାଣିଥାନ୍ତୁ ଆପଣ ପରଫେକ୍ଟ ବିଜେଡି ହଟ୍। ଆପଣ ତ ସେତିକି କରିପାରିଲେନି। ପର ବାରିରେ କିଆରିରେ ଆପଣ ଫସଲ କରିକି ଖାଇବେ, ଲୋକଙ୍କୁ ଦେବେ, ଲୋକ ଆପଣଙ୍କୁ କଣ ଭାବିବେ କୁହନ୍ତୁ, ଚିନ୍ତା କରନ୍ତୁ। ତା ଅପେକ୍ଷା ଆପଣ ପ୍ରତ୍ୟେକଟି ଓଡ଼ିଶାବାସୀଙ୍କି ପଞ୍ଚାୟତ ପଞ୍ଚାୟତରେ, ପ୍ରତ୍ୟେକଟି ଘର ଘରରେ, ପ୍ରତ୍ୟେକ ୱାର୍ଡ ୱାର୍ଡରେ ବାଇକ୍ର ସୁବିଧା, ନହେଲେ ଟ୍ରେନର ସୁବିଧା, ନହେଲେ ଟ୍ରାମର ସୁବିଧା, ନହେଲେ ଫ୍ଲାଇଟର ସୁବିଧା ଯଦି କରିପାରିବେ, ହଁ ଆମେ ଜାଣିବୁ ଆମ ସରକାରଙ୍କର ନବୀନ ଠାରୁ ଆହୁରି ଉଚ୍ଚ ପଦକ୍ଷେପରେ ଅଛନ୍ତି, ଦମ ଅଛି। ଜୟ ଜଗନ୍ନାଥ। ଇନଷ୍ଟାର ମୋର ପ୍ରତ୍ୟେକଟି ମା ଭଉଣୀ ଭାଇମାନଙ୍କୁ ଆଜ୍ଞା ନମସ୍କାର। ଆଜ୍ଞା, ଯୋଉ ଲୋକ ଖରାପ ହେଇଥାଏ ସେ ସଦା ସର୍ବଦା ଖରାପ କମେଣ୍ଟ, ଖରାପ ଭାଷା ହିଁ ପ୍ରତ୍ୟେକଟି ଭିଡିଓରେ ସେମାନେ ଲେଖିଥାନ୍ତି ଆଜ୍ଞା। କାହିଁ କହିଲେ ସେମାନେ ତାଙ୍କ ବାପା ମାଙ୍କୁ ସମ୍ମାନ ଦେଇପାରିନଥିବେ, ତାଙ୍କ ଘରର ଗୁରୁ ଗୁରୁଜନଙ୍କୁ ସେମାନେ ସମ୍ମାନ ଦେଇପାରିନଥିବେ, ତାଙ୍କ ଗାଁ ବାସିନ୍ଦାକୁ ବି ସେତିକିଟା ସମ୍ମାନ ଦେଇପାରିନଥିବେ। ଆମେ ତ ଆଜ୍ଞା ସୋସିଆଲ ମିଡିଆରେ ବାହାର ଲୋକ, ବୁଝିଲେ? ସେମାନେ ଆମକୁ ସମ୍ମାନ ଦେବେ କୋଉଠୁ? ସେମାନେ ଭଗବାନଙ୍କୁ କେବେ ସମ୍ମାନ ଦେଇନଥିବେ, କାହିଁକିନା ସେମାନେ ପାପୀ। ସେମାନେ ମଲା ବେଳେ କୋଉ କୋଉ ରୋଗରେ ମରନ୍ତି ଜାଣନ୍ତି? Cancer, brain tumour, heart attack, ଏଇଭଳିଆ ହିସାବରେ ସେମାନେ ଆଜ୍ଞା ମରିଥାନ୍ତି। ଯେତେବେଳେ ମରିଥାନ୍ତି ତାଙ୍କ ଭୋଗାଭୋଗ ତାଙ୍କ ପରିବାର ମାନେ ହିଁ ଭୋଗିଥାନ୍ତି। କାହିଁକି ନା ଏହା ତୋର ପାପ, ଏହା ତ କେବେ ନିଏନି, ଯୁଗ ଯୁଗ ପାଇଁ ସେଟା ଆଜ୍ଞା ଅଛି। ଯୋଉମାନେ ଖରାପ ମଣିଷ ସେ କେବଳ ଖରାପ କମେଣ୍ଟ, ଖରାପ ଭାଷା ଲେଖିବେ, ପର ଝିଅ ବୋଉକୁ କେବେ ସମ୍ମାନ ଦେଇପାରୁନଥିବେ। କାହିଁକିନା ସେମାନେ ଜାଣିବା ଦରକାର ଆମ ପାଇଁ ପୁଅ ପିଲା ଠିକ ଅଛି, ଆମ ପାଇଁ କେତେଟା ମା ଭଉଣୀ ମାନେ ଏ ଭିଡିଓ ଦେଖୁଛନ୍ତି, ଏ କମେଣ୍ଟ ପଢୁଛନ୍ତି। କାହିଁକିନା ପର ମା ଝିଅ ଭଉଣୀକି ଯିଏ ସମ୍ମାନ ଦେଇନଥାଏ ତା ନିଜ ମା ଭଉଣୀକି ବି ସେତେ ସେତେ ସମ୍ମାନ ଦଉନଥିବ। ଏଟା ଆଜ୍ଞା ଗ୍ୟାରେଣ୍ଟି। ସଚେତନ ହୁଅ, ସମୟ ଅଛି, ବଦଳି ଯାଅ। କାହିଁକି ନା ଯେତେବେଳେ ଭଗବାନ ମାରନ୍ତି ନା ସେଟା ଶୁଭେ ନା। ଦେଖି ଆସି ପହଞ୍ଚିଲା ଯୋଉଟା କି ରାଜନୀତିର ନେତାମାନେ ଭଗବାନଙ୍କୁ ବି ଛାଡୁନାହାନ୍ତି, ଭଗବାନଙ୍କ ସହିତ ବି ତୁଳନା ହେଇଯାଉଛି। ଗୋଟିଏ ଲୋକ ନବୀନ ପଟ୍ଟନାୟକ କେବେ ନିଜକୁ ଜଗନ୍ନାଥଙ୍କ ସହିତ ତୁଳନା କରିନଥିଲେ। ସେଇ ନେତାମାନେ ଜାଣିବା ଦରକାର ଆଉ ବୁଝିବା ଦରକାର, ଆରେ ତମେ ମାନେ 5 ବର୍ଷ ପାଇଁ କୁଣିଆ ହୋଇକି ଆସିଛ, ରାଜ୍ୟ ସମ୍ଭାଳିବ ଆଉ ରାଜ୍ୟରେ ଶାସନ କରିବ। ଯିଏ ଯୁଗ ଯୁଗ ପାଇଁ ଶାସନ କରୁଛି ଆଉ ଯୁଗ ଯୁଗ ପାଇଁ ରାଜ୍ୟ ଚଳଉଛି, ଦେଶ ଚଳଉଛି, ସିଏ କେବେ ବି ଏତେ ଏତେ ବଡ଼ କଥା କହୁନଥିବେ ଆଜ୍ଞା। ସବୁ ଦେଶରେ ସବୁ ରାଜ୍ୟରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଥିବେ ଆଜ୍ଞା। ପୃଥିବୀରେ ବି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଅଛନ୍ତି ଆଜ୍ଞା। ପୃଥିବୀର ରାଷ୍ଟ୍ରପତି ଦେବାଧିଦେବ ମହାଦେବ, ପୃଥିବୀର ମୁଖ୍ୟମନ୍ତ୍ରୀ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ, ପୃଥିବୀର ପ୍ରଧାନମନ୍ତ୍ରୀ ଶ୍ରୀମଦ୍ ପ୍ରଭୁ ବ୍ରହ୍ମଦେବ। ଏମାନେ ହେଲେ ଯୁଗ ଯୁଗ ପାଇଁ ନେତା ଆଉ ଯୁଗ ଯୁଗ ପାଇଁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆଜ୍ଞା। ବରଷକ 12 ମାସର ଯୋଜନା କରିଛନ୍ତି, 6ଟା ଋତୁର ଯୋଜନା କରିଛନ୍ତି। ଦିନରେ ମଣିଷ ବଞ୍ଚିବା ପାଇଁ ସୂର୍ଯ୍ୟର ଆଲୋକ ଦେଇଛନ୍ତି, ରାତିରେ ବଞ୍ଚିବା ପାଇଁ ଜହ୍ନର ଆଲୋକ ଦେଇଛନ୍ତି। ତାଙ୍କଠୁ ବଡ଼ ଯୋଜନା ତମେ ନେତାମାନେ କେତେ କରିବ ହେ? ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଭାଷଣ ଦେଇଥିଲେ, ମୋହନ ମାଝୀ ହେଉଛନ୍ତି ଜଗନ୍ନାଥଙ୍କ କଲର, କନକ ଦେବ ବର୍ଦ୍ଧନ ସିଂ ହେଉଛନ୍ତି ବଳଦେବଙ୍କ କଲର, ପ୍ରଭାତୀ ପରିଡ଼ା ଆମର ଯିଏ ଉପମୁଖ୍ୟମନ୍ତ୍ରୀ ସିଏ ହେଉଛନ୍ତି ମା ସୁଭଦ୍ରାଙ୍କ କଲର। ଆଜ୍ଞା, ଆଉ ତ ବାକି ଛାଡ଼ିଦେଲେ, ଲକ୍ଷ୍ମୀ କି କରିଦେଲେନି। ଆମର ଅପରାଜିତା ଷଡ଼ଙ୍ଗୀ କହିଦେଇଥାନ୍ତେ ଲକ୍ଷ୍ମୀ ଠାକୁରାଣୀ, ଆଉ ନରେନ୍ଦ୍ର ମୋଦି କି କହିଦେଇଥାନ୍ତେ ସେଇ ନନ୍ଦଗୌଡ଼ ନହେଲେ ଦଶରଥ, ନହେଲେ ଆପଣ ସ୍ୱୟଂ ନିଜେ ସେଇ ଜଗନ୍ନାଥ ବଳଭଦ୍ର ଯାହାକୁ କହୁଛନ୍ତି ତାର ସାରଥି ହେଇଯାଇଥାନ୍ତେ, କଥା ସରିଥାନ୍ତା। ଲୋକଙ୍କୁ କାହିଁକି ଏତେ କଥା କହିବାକୁ ପଡ଼ିଥାନ୍ତା? ଜଗନ୍ନାଥଙ୍କର ରଥଯାତ୍ରା ଆସୁଛି, ପ୍ରଭୁ ଜଗନ୍ନାଥ ତ ନନ୍ଦିଘୋଷରେ ଯିବେ, ଦେବଦଳନ ରଥରେ ମା ସୁଭଦ୍ରା ଯିବେ, ତାଳଧ୍ୱଜରେ ବଳଦେବ ଯିବେ। ଆଜ୍ଞା, ଏମାନେ ତ ରଥ 3ଟା ବୁକିଂ କରିସାରିଛନ୍ତି। ଆଉ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ତ ଆବିର୍ଭାବ ଅଛନ୍ତି। ଆଉ ଇଏ ଯେଉଁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଲକ୍ଷ୍ମୀ ଦଶରଥ ନନ୍ଦଗୌଡ଼ ରହିଲେ, ଏମାନଙ୍କର ଆଜ୍ଞା ମନ୍ଦିରଟା କେଉଁଠି? ଏ ଯେଉଁ ରଥଯାତ୍ରା ହେଉଛି, ଏମାନଙ୍କର ବି ରଥଯାତ୍ରା ହେବ, ଏମାନେ ବି 9 ଦିନ ପାଇଁ ମାଉସୀ ଘରକୁ ଯିବେ। ଆଙ୍କର ମାଉସୀ ଘରଟା କେଉଁଠି ଟିକେ ଭାଷଣରେ ଟିକେ କହିବେ ଦୟାକରି। ଆଙ୍କର ରଥର ନାଁ କ'ଣ ଆଜ୍ଞା ମୋତେ କହିବେ? ଯଦି ଆପଣ ନ କହିପାରିବେ, ଆଙ୍କ ରଥ 3 ରଥର ନାଁ ବି ମୁଁ ଜାଣିଛି, ଆଙ୍କର ମନ୍ଦିର କେଉଁଠି ମୁଁ ଜାଣିଛି। ଆପଣ ଭାଷଣରେ କହିସାରନ୍ତୁ, ତାପରେ ମୁଁ ଲୋକଙ୍କୁ କହିବି। ଜୟ ଜଗନ୍ନାଥ।